ମୁଁ ଅଲମ୍ପିଆନ୍ ଅନୁରାଧା ବିଶ୍ୱାଲ। ଆଗାମୀ 30 ଏପ୍ରିଲ ସକାଳ 11ଟାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଲୋକପ୍ରିୟ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ର 100ତମ ଏପିସୋଡ୍ ପ୍ରସାରିତ ହେବ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଥିବା ବ୍ୟକ୍ତିତ୍ୱଙ୍କ ବିଷୟରେ ଉଲ୍ଲେଖ କରିଥାନ୍ତି, ଯାହାକି ଅତି ପ୍ରେରଣାଦାୟୀ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସହ ମତ ବିନିମୟ କରିଥାନ୍ତି। ଆସନ୍ତୁ ଆମେ ସମସ୍ତେ ଶୁଣିବା ମନ୍ କି ବାତ୍ର 100ତମ ଏପିସୋଡ୍।